ବୋଇଲ ଆଉ କ'ଣ କରିମି? ଭାତ କରିମି, ଡାଲି କରିମି, କିଛି କରିମିନି। ଆଉ କ'ଣ ଖାଇବା? ଆଉ ଛୁଇଁ ଭାଜିମି, ଛୁଇଁଟା ଭାଜିମି। ଆଉ ଆଉ କ'ଣ କରିମି? ଶାଗ ଟିକେ ତରକାରୀ କରିମି। ଶାଗ କରିମି ନା? ହଁ, କରିମି। ସଇଲା ହେତିକି। ଆଉ ପନିର ଟିକେ କରିଦେମି। ପନିର ଖାଇବନି? ଖାଇବ ତ? ଖାଇବ। ଆଉ କ'ଣ କରିବା? ହାଁ, ଆଉ କ'ଣ ଦୁଇ ଚାରି ରକମର କରିବା। ବୋଉ ମୋ ଉପରେ ରାଗୁଛନ୍ତି ତ, ଦିହ ଭଲ ନାହିଁ, ଏତେ ରକମ କଥା କହୁଛ। ଆଉ ଆଉ କ'ଣ? ଚାଲୁନା ଗୋଟେ କାମ କରିବା, ଖିଚୁଡ଼ି କରିକି ଖାଇଦେବା। କ'ଣ କହୁଛ? ଖିଚୁଡ଼ି ଖାଇବ? ଖାଇବ, ଖାଇବ। ଆମ ବୋଉ ଭାରି ଶାଗ ଆଉ ଛୁଇଁ ଭଜା ପ୍ରିୟ। ଏ ଶାଗ ଥିଲା ବାଡ଼ିର ଦୁଇ ପ୍ରକାର, ଯେଉଁ କଖାରୁ ଶାଗ, ପାଣି କଖାରୁ ଆଉ ବୋଇତିକାରୁ ଶାଗ। ବୋଇତିକାରୁ ଶାଗକୁ କଖାରୁ, ତା ସହିତ ଟିକେ ଆଳୁ, ଜହ୍ନି, ଛଞ୍ଚଣା ଟିକେ ଥିଲା, ତାକୁ ପକେଇ ଦେଇକି ସିଝେଇ ଦେଇଥିଲି। ପିଆଜ ଦେଇ ଦେଇଥିଲି ସିଝେଇଲା ବେଳେ। ପଛରେ ତାକୁ ରସୁଣ ଟିକେ ବଘାରିଥିଲି। ମୁଗ ଡାଲି, ଦେଶୀ ମୁଗ ଡାଲି, ଘର ମୁଗ ଡାଲି, ମୁଁ ତାକୁ ଭାଜିକି, କିଣା ମୁଗ ଡାଲି ସହିତ ଅଳ୍ପ ମୁଗ ଡାଲି ଗୋଟା, ତାକୁ ଭାଜି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିରୁ ମିଶେଇକି ଡାଲି କରିଥିଲି। ତା'ର ବାସ୍ନା କେବଳ ଯେଉଁ କିଣା ମୁଗ ଡାଲି, ଚୋପା ଛଡ଼ା ମୁଗ ଡାଲି ଠାରୁ ଆର ବାସ୍ନା ଅତ୍ୟନ୍ତ। କେବଳ ଡାଲି ଲଗେଇକି ବି ଖାଇ ହେଇଯିବ, ସ୍ୱାଦିଷ୍ଟ ଆଉ ସୁଗନ୍ଧଯୁକ୍ତ। ତେଣୁ ଶାଗକୁ ସିଝେଇ ସାରିଲା ପରେ ତାକୁ ରସୁଣ ଦେଇ ଫୁଟେଇ ଦେଇଥିଲି। ଆପଣ କହିଲେ ଯେଉଁ ବୟସ୍କ ଲୋକ ଘରେ ଥିବେ, ଦେହ ଯେତେ ଖରାପ ବି ହଉ, ଯଦି ତାଙ୍କ ମନ ଅନୁସାରେ ରୋଷେଇ ଟିକେ ନ ହେଇପାରିଲା, ସତରେ କ'ଣ ମନଟା ବୁଝିବ? ତେଣୁକରି ଶାଗ ଭଜା ଟିକେ ହେଇଯାଇଥିଲା। ଛୁଇଁ ଭଜା ବି ସୋରିଷ ମସଲା ଦେଇ ଅଳ୍ପ ଭାଜି ଦେଇଥିଲି, ଟିକେ ନସନସିଆ କରି। ବୋଉ ବହୁତ ଭଲ ପାଆନ୍ତି। ତା ସହିତ ପାଣି କଖାରୁ ପତ୍ରର ମସଲା ଦିଆ ବରା ଆପଣଙ୍କୁ ଭଲ ଲାଗେ? କେବେ କରିଛନ୍ତି? କରିବେ ନିଶ୍ଚିନ୍ତ ଭାବରେ। ଛୁଇଁର ଯେଉଁ ମସଲା, ତାକୁ ସେଇଥିରୁ ହିଁ ଦେଇ ଦେଇଥିଲି ଆଉ ତାର ଟେଷ୍ଟ ଏତେ ଭଲ ଥିଲା ଯେ ଇଏ ମୋତେ କହିଲେ, ଏତେ ସୁନ୍ଦର ଲାଗୁଛି ଯେ ତୁ ସବୁଦିନ ଆଣିକି କଖାରୁ ପତ୍ରକୁ ଏମିତି କରିଦେ। ଆଉ ମୁଗ ଡାଲି, ବୋଉ ଆମର ତାଳି ବଜାଉଛନ୍ତି। ପ୍ରକୃତରେ କହିବାକୁ ଗଲେ ଆମ ଓଡ଼ିଆ ଖାଇଲା ଭଳିଆ ଖାଇବା ଅନ୍ୟ କେଉଁଠି ବି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ